ଦେଖନ୍ତୁ, ଆମେ ଆଜି ପ୍ରସ୍ତୁତ କରିବାକୁ ଯାଉଛୁ ମଟନ୍ ତରକାରୀ। ମଟନ୍ କିଲେ ନିଆହେଇଛି, ପିଆଜ, ବିଲାତି, ମେଥି ପତ୍ର, ଗରମ ମସଲା, ମସଲା ଅଦା, ଜିରା, ଲଙ୍କା, ପିଆଜ ବଟା ହେଇଛି। ହଳଦୀ, ଲଙ୍କା ଗୁଣ୍ଡ, ଦେଖନ୍ତୁ ଆମ ତେଲ ତାତିଗଲାଣି। ଏ ଚିନି ଦେବା, ଦେଖନ୍ତୁ ଚିନିଟା ନାଲି ହେଇ ଉଠିଲାଣି। ଏବେ ପିଆଜ ଦେବା, ଦେଖନ୍ତୁ ଆମର ପିଆଜ ଭାଜି ହେଇଗଲାଣି। ଏବେ ତା ଉପରେ ଲଙ୍କା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡଟାକୁ ପାଣି କରି ରଖି ଦେଇଦେଉଛି। ବିଲାତି ତାପରେ ଦେଇଦେବା, ହଳଦୀ ତା ଉପରେ ଦେବା, ଦେଖନ୍ତୁ କିଲେ ମଟନ୍ ପାଇଁ ମୁଁ ଲୁଣ ନେଇଛି। ମେଥି ପତ୍ର, ମସଲା, ମସଲା ଦେଖନ୍ତୁ ଆମର ଭାଜି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇ ତା ଉପରେ ମଟନ୍ ଦେଇଦେବା, ଦେଖନ୍ତୁ ମୁଁ ଢାଙ୍କୁଣୀ ଲଗେଇଛି କିନ୍ତୁ ତା ଉପର ଘୋଡ଼ଣଟା ଦେଇନି, କାରଣ ପାଣିଟା ମରିସାରିଲା ପରେ ତାପରେ ଆଉ ଥରେ ପାଣି ଦେଇକିରି ଦେବ।
ଦେଖନ୍ତୁ ମୁଁ ତେଲ କିଛି ଗରମ ପାଣିରେ ପକାଇ ଦେଇଛି, ଏକେଡ଼େ ସୁନ୍ଦର ଗୋଟା ଗୋଟା ହେଇଛି ଦେଖନ୍ତୁ। ଆମେ ଏମିତି ଗରମ ପାଣିରେ ପକାଇକି ତେଲଟା କଲେ ଏତେ ମେଲ୍ଟ ହେବନି, ବହୁତ ସୁନ୍ଦର ଗୋଟା ଗୋଟା ରହିବ। ଆଉ ଟିକେ ପାଣି ମରୁ, ଦେଖନ୍ତୁ ଧନିଆ ଗୁଣ୍ଡ ମୁଁ ଏବେ ଦେଉଛି। ଆମର ପାଣି ଏବେ ମରିଗଲାଣି, ଆଉ ଅଳ୍ପ ପାଣି ଦେଇ ଘୋଡ଼ଣି ଲଗାଇବା। ଦେଖନ୍ତୁ ଆଉ ମାଂସ ହେଇଗଲାଣି, ଆଉ ଗରମ ପାଣି ଅଳ୍ପ ଦେବା, ଦେଇ ଘୋଡ଼େଇ ଦେବା।